ଯଦି ଆପଣଙ୍କର ପିମ୍ପଲ୍ସ କିମ୍ବା ଆକ୍ନି ପ୍ରୋବ୍ଲେମ୍ ହେଉଛି, ମାନେ ଆପଣଙ୍କ ଚେହେରାରେ ପିମ୍ପଲ୍ସ କିମ୍ବା ଦାଗ ଧପା ଅଛି ଆଉ ତାକୁ ଆପଣ ଠିକ୍ କରିବାକୁ ଚାହୁଁଛନ୍ତି, ତାହେଲେ SHPL ର ପ୍ରଡକ୍ଟ, ନନ୍ କେମିକାଲ ପ୍ରଡକ୍ଟ, ଆୟୁର୍ବେଦିକ ଫର୍ମୁଲେସନ ହର୍ବାଲ ର ପ୍ରଡକ୍ଟ ୟୁଜ୍ କରିକି ତାକୁ ଠିକ୍ କରିପାରିବେ। ଏଥିପାଇଁ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ SHPL ର ନିମ୍ ଫେସ୍ ୱାଶ୍, ଯୋଉଟାକି ଦିନକୁ ଥରରୁ ଦୁଇ ଥର ଆପଣ ୟୁଜ୍ କରିପାରିବେ। ପ୍ରିମିୟମ ନିମ୍ ସଲ୍ୟୁସନ୍ ଯୋଉଟାକି ଟୋନର, ଥାର୍ଡ ହେଲା ଆଣ୍ଟି ଆକ୍ନି ଆଣ୍ଡ ଆଣ୍ଟି ପିମ୍ପଲ କ୍ରିମ୍ ଯୋଉଟାକି ଆପଣ ରାତିରେ ଲଗେଇକି ଶୋଇବେ, ଫୋର୍ଥ ହେଲା ନିମ୍ ତୁଳସୀ ଟାବ୍ଲେଟ। ଏଇ ଚାରୋଟି ପ୍ରଡକ୍ଟକୁ ୟୁଜ୍ କରିକି ଆପଣମାନେ ଆପଣଙ୍କର ପିମ୍ପଲ୍ସ କିମ୍ବା ଆକ୍ନିକୁ ଠିକ୍ କରିପାରିବେ, ଚେହେରାକୁ ସୁନ୍ଦର ଆଉ ଗ୍ଲୋଇଂ କରିପାରିବେ। ବାକି ଏମିତି ଆଉ ସବୁ ପ୍ରଡକ୍ଟ ବିଷୟରେ ଜାଣିବାକୁ ହେଲେ ଆପଣମାନେ କମେଣ୍ଟ କରନ୍ତୁ। ଥ୍ୟାଙ୍କ ୟୁ।